Hello friends, Joy Jivan, Asya Krishnan Palajamu Village, Noir Blog Kuswagat, Aji Panchuva, Sankhara Uttej, Bahare Kahaari Chandanthu Jibba, Dekhi Bha. Vatta Vannam Swagi Gutti Asya Dekhe, Adha Mujha Bhuka Swagi Lehen. Ditya Jibasa. Mujha Bhuka. कैसे कैसे लोग रहते हैं यार यहाँ पर सर तो एडी अंधा सही लाइन मेरी मामी जी को कुछ मुझे क्या नहीं अंधा रे दिन न हले देखे ही भी सबू एडी अंधा रे सबू ଏଇଠି ଅଧା ପଡିଛି ଦିନ ହେଇଯାଇଛି ମୁଜ ପକାଇ ଚାଲିଛି ବର୍ତ୍ତମାନ ଦିନ ହେଇଯାଇଛି ବର୍ତ୍ତମାନ ଆମ ଗାଁ କୀର୍ତ୍ତନ ହେଉଛି ପଞ୍ଚୁକରେ कैसे कैसे लोग रहते हैं यार यहाँ पर साला तुमको पागल कुत्ते का गाड़ी हाय हेलो बाबन जल्दी अच्छा आई बहुत बॉलर है अच्छा लाइक कमेंट शेयर जल्दी करो तू हम भिखारी भाई की टिकट दियो तू बुढ़ा को काहे की फाड़ा बुलाओगे मुझे हंसा कौन जाओ देखिबू ଏଠି ଆରମ୍ଭ ହେଇଛି ଏଇ ଦେଖନ୍ତୁ ଆମେ ଗୋଟେ ପ୍ରଥମ ହେଇଛି ଏପଟେ ପକା ହେଇ ଭିଟାଲି ସେଟାଲି ପଡ଼ିନି ଭିଟାଲି ପଡ଼ିନି ସିଏ ତାକୁ ମାରିଲେନି ମାରି ଯାଇଲେ ମାର ହମକୋ ମାର ହମକୋ ଜିନ୍ଦା ମେ ଛୋଡୋ ଛାଲୋ ହମକୋ ମନ୍ଦିର କା ଘଣ୍ଟା ହେ କି କୋଇ ବି ଆକେ ବଜା ଜାତା ହେ ଏଠି ମୁଁ ସବୁ ତଳେ ପଡୁଛି ଏଇ ଗ୍ରା ଗୋଟି ପକାଇ ନେଇ ମୁଁ ଯୋ ପଳେ ହୋଇଗିନେ କଲେଜ ବସ ହବ ଯା ଜାଣି ତମ ଗୋଡ଼ ଜରି ପରି ବୁଲୁଛନ୍ତି ବର୍ତ୍ତମାନ ଶୋଇକି ଉଠିକି ଆଇଛି ଡାକୁଛି କୀର୍ତ୍ତନକୁ କୀର୍ତ୍ତନରୁ ଆସିକି ଟିଉସନ୍ ବାହାରିଲାନି କୀର୍ତ୍ତନରୁ ଆସିଲା ପିଲା
ବର୍ତ୍ତମାନ କୁନ ଦେଇ ଆସିଯାଇଛି ଏଠି ପକେଇବେ ମୁଜ ଏଠିକି ଆଉ ଗୋଟେ କୀର୍ତ୍ତନ ହେଉଛି ଆର ଗାଁର କୀର୍ତ୍ତନ ହେଉଛି କଣ କେସ ଟୋକା ଦେଖନ୍ତୁ ଆଜି ମାଟି ପଟରେ ପଳାଇଛି ବିଜେଡି ଟୋକା ଦେଖନ୍ତୁ ଏଠି ବି ଚାଲିଛି ଏଠି ବି ଚାଲିଛି ଭିତରୁ ଯିବା ଦେଖିବା ଭିତରୁ ଯାଇ ଆମ ଗାଁ ମନ୍ଦିର ଆମ ଗାଁ ମନ୍ଦିର ଏଟା ବନ୍ତବନ୍ନା ଆଉ ଗୋଟେ ଜାଗାକୁ ଯିବା